ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଗଭୀର ଅବପାତଟି ଆସନ୍ତାକାଲି ବାତ୍ୟା ରୂପ ନେବାର ସମ୍ଭାବନା ରହିଛି ଓଡ଼ିଶା ଉପରେ, କିନ୍ତୁ ଏହାର ବିଶେଷ ପ୍ରଭାବ ରହିବ ନାହିଁ। ଏହା ଦିଗ ପରିବର୍ତ୍ତନ କରିଥିବାରୁ ଓଡ଼ିଶାରେ ବାତ୍ୟାର ପ୍ରଭାବ ପଡ଼ିବ ନାହିଁ। ଏହି ଗଭୀର ଅବପାତଟି ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଇ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କରାଇବାର ସମ୍ଭାବନା ରହିଛି। ଗତକାଲି ଯେଉଁ ଅବପାତଟି ସୃଷ୍ଟି ହୋଇଥିଲା ତାହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ଆଜି ସକାଳେ ଏହା ଗୋଟିଏ ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହାର କେନ୍ଦ୍ରସ୍ଥଳରେ ବର୍ତ୍ତମାନ ପବନ ଚାଲିଛି ପାଖାପାଖି 50-60 କିଲୋମିଟର ପ୍ରତି ଘଣ୍ଟା, ଗୋଷ୍ଠୀନ୍ୟାସରେ 70 କିଲୋମିଟର ପ୍ରତି ଘଣ୍ଟା। ଏହା କ୍ରମଶଃ ଆହୁରି ଅଧିକ ଘନୀଭୂତ ହୋଇପାରେ ଏବଂ ଆମେ ଅନୁମାନ କରୁଛୁ ଆଜି ରାତି କିମ୍ବା କାଲି ସକାଳ ସୁଦ୍ଧା ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇପାରେ, ଯାହାକି ପବନର ବେଗ ଅତି ବେଶୀରେ 70-80 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ, ଗୋଷ୍ଠୀନ୍ୟାସରେ 90 କିଲୋମିଟର ପ୍ରତି ଘଣ୍ଟା। ଏହି ପବନଟି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସର୍ବାଧିକ ରହିବ, ତାପରେ ଧୀରେ ଧୀରେ ଏହି ବାତ୍ୟାଟି ସେହି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ। କେପୁପଡ଼ା ପାଖାପାଖି ଆମେ କହିଛୁ ମଙ୍ଗଳା ଏବଂ କେପୁପଡ଼ା ମଧ୍ୟରେ 18 ତାରିଖ ସକାଳ ସମୟରେ, ସେତେବେଳେ ଏହାର ପବନର ବେଗ ଥିବ 60-70 କିଲୋମିଟର ପ୍ରତି ଘଣ୍ଟା, ଗୋଷ୍ଠୀନ୍ୟାସରେ 80 କିଲୋମିଟର ପ୍ରତି ଘଣ୍ଟା। ତେଣୁ ଏହାର କୌଣସି ଡାଇରେକ୍ଟ ଇମ୍ପାକ୍ଟ ବା ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନାହିଁ, କିନ୍ତୁ ତଥାପି ଏହାର ପ୍ରଭାବରେ ଯେମିତି ଆମେ ଆଗରୁ କହିଥିଲୁ ଗତକାଲିଠାରୁ ବର୍ଷା ଉପକୂଳ ଅଞ୍ଚଳରେ ହେଉଛି, ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ତା'ର ସେହି ଉପକୂଳିଆ ଅଞ୍ଚଳରେ ବର୍ଷା ହେଉଛି।